ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ GSS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି କେଉଁ ନାରୀ ବା ବିବାହିତ ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାକୁ ନିଜର ମନ କଥା କହିବା ପାଇଁ ଡରୁଛନ୍ତି ଏବଂ ଆପଣ ନିଜେ ଚାହୁଁଛନ୍ତି କି ସେ ନାରୀ ବା ସ୍ତ୍ରୀ ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଭିଡ଼ିଓଟି ଆପଣଙ୍କ କାମରେ ଆସିବ। କାରଣ ମୁଁ ଆପଣମାନଙ୍କୁ ବତାଇବି ମୋହିନୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ସ୍ତ୍ରୀକୁ ଆପଣ ଆପଣଙ୍କ ନିଜ ମୁଠରେ ରଖିପାରିବେ। ଆପଣ ଯାହା କହିବେ ସେ ସେୟା ହିଁ କରିବ। ତ ବନ୍ଧୁଗଣ, ଆପଣଙ୍କୁ ଏହି ବିଧିଟି କହିବା ପୂର୍ବରୁ ଆପଣଙ୍କ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଗୋଟିଏ ସ୍କ୍ରିନ୍ରେ ଶୋ ହେଉଛି ଫୁଲ ଗଛଟିଏ। ଏହି ଫୁଲ ଗଛର ନାମ ହେଲା କୁନ୍ଦ ଗଛ। ଏହି ଗଛର ଫୁଲ ଆପଣ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। ଶନିବାର ଦିନ ଗାଧୋଇକି ସେହି ଫୁଲକୁ ହାତରେ ଧରିବେ ଏବଂ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଓମ୍ ନମ କାମାକ୍ଷା ଦେବୀ ଅମୁକମ୍ ମମ ବସ ମାନୟ କୁରୁ କୁରୁ ସ୍ୱାହା। ଅମୁକମ୍ ଜାଗାରେ ସେହି ଝିଅ ଆପଣ ଯାହାକୁ ବଶରେ କରିବା ପାଇଁ ଚାହୁଁଛନ୍ତି, ତାହାର ନାମ ସେହି ଅମୁକମ୍ ଜାଗାରେ ଉଚ୍ଚାରଣ କରିବେ। ଯେମିତିକି ଓଁ ନମ କାମାକ୍ଷା ଦେବୀ ରାମ ମମ ବସମାନୟ କୁରୁ କୁରୁ ସ୍ୱାହା। ଏହିପରି ଭାବରେ 108 ଥର ଉଚ୍ଚାରଣ କରିଦେବେ ଏବଂ ସେହି ଫୁଲ ଉପରେ 9 ଥର ଫୁଙ୍କ ମାରିବେ। ତାପରେ ସେହି ଫୁଲକୁ ନେଇ ସେହି ନାରୀ ବା ସ୍ତ୍ରୀ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହା ମୁଣ୍ଡ ଉପରେ କିମ୍ବା ସେ ଦେହରେ ଛୁଆଇଁ ଦେବେ ଗୁପ୍ତ ଭାବରେ। ତାପରେ ଦେଖିବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ହେବାକୁ ଲାଗିବ।